ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳ ମାଳି ଦୋଳି ଯେବେ ଛିଡ଼ିବ ତାକୁ କିଏ ଯୋଡ଼ିବ ଚହଳ ଯିବ ପଡ଼ି ବନ୍ଧୁ ପରିଜର ଯିବେ ଦୌଡ଼ିଲ ବଉଳ ମାଳି ଥିରି ଥିରି କରି ଖେଳୁଥା ଦୌଡ଼ିଲ ବଉଳ ମାଳି ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳ ମାଳି। କୋଉମାନଙ୍କୁ ସବୁ ଏଇ ସଙ୍ଗଟା ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯୋଉମାନେ ଚକୁଳି ଖାଇବା କଥା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହେଇନି ବର୍ତ୍ତମାନ ମୋ ଚକୁଳି ହେଇନି, ମୋ ଗୀତ